Mengenai hidupnya ada menunjukkan waktu ada kan tu dan menunjukkan semua terus kamu dah kebetulan mau ada देखो एक गुल्लक awak sedikit देखा कर ada cuma sedikit iya ada kan kira kebalik butuh kundur menjabat kira untuk itu sedikit kan harus tetap memulai enggak udah gitu kau kira देखो खा mulai itu এই দেখো এই ମୋ ଭାଇ କାହା ହେଇଛି এই ଦେଖ ପାରୁଛ ଏଇଗୁଡ଼ା କେତେ ଗୁଡ଼େ ବାହାରିଛି ତାକୁ ବି ଆସି ବହୁତ କୁଣ୍ଡେଇ ଲାଗୁଛି ठीक देखी भाई तो सब कम तो रहते kira ଏଇଗୁଡ଼ା କିଏ ଗାଁ ଗୁଡ଼ା कम तो रहते କମେଣ୍ଟରେ ଜଣାନ୍ତୁ ମୁଁ ତ ବହୁତ ମୋ ଭାଇ ଭଲ ହଉନି ନା ଏମିତି ଆଉ କ'ଣ କରିବୁ ଆଜି ମୋ ଘରକୁ ନାହାନ୍ତି ଆଉ ଆମ ଆଜି ଘର ଲୋକ ନାହାନ୍ତି ତାର କୁଆଡ଼େ ଯାଇଛନ୍ତି ମାମୁଁ ଏଇଠି ମାମୁଁ ଘର ଯାଇଛନ୍ତି ଆମେ ତିନି ଜଣ ଅଛି ଏଇ ମୋ ଭାଇ ଏଇ ଆମ ବୁଢ଼ୀ ଛୁଆ ଏଇଟା ଆମ ବୁଢ଼ୀ ଛୁଆ ଆଉ ଏଇଟା ମୁଁ ଏଇ ଦେଖ मत देखा ଏଇ ଦେଖ ଆମ ଟିଙ୍ଗିରି ଆମ ବୁଢ଼ୀ ଛୁଆ ଆଉ ଏଇଟା ହେଲା ମୁଁ ଦେଖିପାରୁ ଏବେ ଆମେ ଟିକେ ଭାତ ଖାଇବା ଦେଇକି କାମ ସରେଇ ଦେବା ଦେଇ ଖେଳିତେ ଯିବା ସେ ଝିଅଟା ନା ମେସେଜ ପଠେଇଲେ उठा ना